कैंसर को नहीं जिते बड़े मन भितर अनेक आशा आशंका देखाऊँगी से भली स्थित आम सहित जड़े एमती ओडिया डॉक्टर अच्छा जीए पखापाखी सारा देशव्यापी 10,000 लोक से कैंसर रोग मुहर आनी अर्थात जड़े रोगी हिसाब से नुहे डाक्टर हिसाब से कैंसर को 10,000 लोकों पाखे प्रतिहत कर आम सहित तो जोड़ी होती डीके रथ जे बहुत प्रतिष्ठित डाक्टर विशेषकर पूर्वर से दिल्ली एम्स रे कैंसर विभाग मुख्य थिले एवं नेशनल कैंसर इंस्टीट्यूट रो मुख्य थिले सर आपन को स्वागत आपन को भली किसी व्यक्तित्व कथा ये आलोचना हुए नमस्कार जे यही ओडिया लोक एते बड़ बड़ डाक्टर होती आपन को पाखे एत सफलता अच्छी जे किसी समय पूर्व आप कहते जे कैंसर को लेकिन भयभीत होवार ना 60% सफलता आजिका दिन 60% क्यों मोर गोटे दुख होची मुझे कौचे लोक शुणुंट कितु मानुना अधे मानुंट अधे मानुना बहुत मानुंट 10,000 लोक मान 10,000 लोक मान ठीक अच्छा बिलकुल से चाहूँ समस्ते मानवा उचित आपत जिते सब टीवी इंटरव्यू देखुं सब जाना उचित मुझ दीटा जिनस कह चाहूँ जो थे कैंसर को लोक डरुंच कैंसर डर कौन कैंसर को डर उचित कहीं कौच आप जो 60-60-60 फर्मुला कहले आजिकल कौन सब बीमारी लोक मानक हो कहे आम सब सोसाइटी आजिकल कलरा स्मल पक्स तो होनी तेणु कौन हो बर्तमान डायबिट बीपी थायरएड कैंसर कौन सीटा जिनस क्योर नुहे डायबिटीज क्योर नुहे डायबिटीज प्रिवेंटेबल नुहे बीपी क्योर नुहे बीपी प्रिवेंटेबल नुहे कि मेन्टेन हो पार्टी बीपी टैबलेट डेली खाइबे डायबिटीज टैबलेट जिते थर कहुच डाक्तर खाइबे कंट्रोल हो कितु कथ हो लाइफटा मैथमेटिक्स नुहे ना सपोज आप छटा खाया भूल गले रास्तार जाऊँ भूल गले पुण बढ़ कि कैंसर गोटे बढ़िया डिजीज प्रथम कथा कह 60% प्रिवेंटेबल प्रिवेंटेबल मैंने जे सचेतनता नहीं हम आगुका सचेतनता ने आप कैंसर हम नहीं मुझे प्रूफ करदे आप जहाँ घर को जी आम ओडिया सोसाइटी गोटे अच्छी पान दिखते आपन को जो म्यारेज को जी लास्ट आग चाह पान आ म्यारेज को जी लास्ट पान थी पानटा हूँ सब बिगेस्ट कज कैंसर पान तंबाकू किंतु आपन जानतु मु दिल्ली रे अछि दिल्ली पाखरे पंजाब गोटे जगह अच्छे सेठी कई पान खाते तंबाकू खाते ता कारण कौन जानते आपण को जो मुछ मोर जो निश से 4 मिलीमीटर तक हूँ 10 सेंटीमीटर जे पान खाइला से नाली तुम काटे पड़ो जे सिगरेट पीला जल जाव तेणु से खाते पान खाते सिगरेट कैंसर रेशियो पूरा कम जीरो मु गत 50 वर्ष रु बेस मु एम्स जॉइन कली ओडिशा छाड़ी 1973 एम्स जॉइन कली 1974 बिगनिंग मु गत 50 वर्ष है कौन सी पंजाब रु लोक कैंसर देखनी तुम प्रूफ तो आम कंट्री अच्छी बाहर जावा कौन दरकार तेणु कैंसर मुक्त पर आमको निजे सावधान हो पड़ो गोटे है तंबाकू बिलकुल जीरो कारण तंबाकू टबाको कजे 17 कैंसर आ द्वितीय कथा मोर जो फेवरेट जो समस्त मानु ना कि जहाँ घर झील अच्छा आटलिस्ट 9 आप समस्त कहे ओपनली कह समे गुगल करूँ WHO रेकमेंडेशन मो कथा शुणुनि WHO रेकमेंडेशन ऑन सर्वाइकल कैंसर प्रिवेंशन 9-14 इयर्स जार झी अच्छी 9-14 वर्ष आइडियल कितु 26 वर्ष पर्यटन नहीं हे आ 26 वर्ष ऊपर जो गला से टेस्ट कर हेले सर्वाइकल कैंसर इंसीडेंट्स कमीगला 50/1 लाख रु 50 वर्ष भितर 10 होगा है तेणु यहीटा करवा निहत दरकार कहीं मुझे बुझे दूची आमर गोटे सपोज झील जन्म है से स्कूल को गला स्कूल टॉयलेट तापी तो सफाई नहीं बसला से इनफेक्शन आसला जेहेतु आज वैक्सीन आज भाइरस गले ह्यूमन पॉपुलम का कैंसर होने यहाँ लगे 5-7 वर्ष तेणु समेत कहते आम कहीं ना तार जस्टिफिकेशन हो आम जो पिला बेले मैंने थी आम डीपीटी पोलियो नहीं डीपीटी पोलियो नहीं पोलियो मुक्त डीपीटी मुक्त तेणु यही दुटा जिनस कले 60% कैंसर आप बची पारे गोटे गुरुत्वपूर्ण कथा जे साधारण रोग पर जो चिकित्सा व्यवस्था अच्छी कैंसर पर से व्यवस्था आज पर्यंत साधारण लोकों पाखे उपलब्ध हो पार नहीं हूँ बड़ कथा द्वितीय कथा जे कैंसर रोग पर खर्च एवं जितेबाला क्या कैंसर होक मानसिक स्तर में एक कथा को निष्पत्ति नहीं जा बोध हुए हेनी यही जिनसटा आपंगे मुझे पूरा सहमत नुहे आपन देखुं बर्तमान 60-70 जन लोक बच्चे जो क्योर्ड क्योर्ड कौटी क्योर्ड सरकारी संस्था भुवनेश्वर एम्स जोटा पूरा फ्री
ହେଲା କି ତେଣୁ ଆପଣମାନେ ଯେଉଁ ଯେଉଁ ଜିନିଷଟା ଅଛି ମୁଁ କାହିଁକି ପ୍ରିଭେନ୍ସନ୍ କଥା ଆଗ କହିଲି କ୍ୟୁର୍ କଥା ପଛରେ କହୁଛି କାହିଁକି ନା ଲୋକ ଭାବୁଛନ୍ତି କ୍ୟାନ୍ସର୍ ତ ହେଇଗଲା ମୋର ତ କ୍ୟୁର୍ ହେବନି ଆରେ ମୁଁ କ୍ୟାନ୍ସର୍ ହେଲା ପରେ ବି 60% କ୍ୟୁର୍ ଆପଣ ଦେଖୁଛନ୍ତି ଏଠି ଯେଉଁ 60-70 ଜଣ ଲୋକ ବସିଛନ୍ତି ସେମାନେ ସବୁ କ୍ୟୁର୍ଡ ବାଇ ଟେକିଂ ଟ୍ରିଟମେଣ୍ଟ ଫ୍ରମ୍ ଏ ଗଭର୍ଣ୍ଣମେଣ୍ଟ ସେଣ୍ଟର୍ ତେଣୁ କ୍ୟାନ୍ସର୍ ଟ୍ରିଟମେଣ୍ଟ ପ୍ରଥମେ ପ୍ରିଭେନ୍ସନ୍ କରିବା ଉଚିତ 60%, ତାପରେ ଯେତିକି ରହିଲା ତାର ବି ଆର୍ଲି ଡିଟେକ୍ସନ୍ ଦରକାର। ଆର୍ଲି ଡିଟେକ୍ସନ୍ ବି 7-8 ସାଇନ୍ ଆମେ କହୁ କସନ୍, ଏଇଟା ସବୁ ଗୁଗୁଲ୍ ଅଛି ସମୟ ନାହିଁ କହିବା ପାଇଁ, CAUTIN, ଚେଞ୍ଜ ଇନ୍ ଦି ୱାଟ୍, ଏନି ସୋର୍ ଦାଟ୍ ଡଜେଣ୍ଟ ହିଲ୍, ବ୍ଲିଡ଼ିଂ, ସ୍ୱେଲିଂ, ଏଗୁଡ଼ା ସବୁ ହେଲେ ଡାକ୍ତର ପାଇଁ ଆସିବା କଥା। ତେଣୁ 60% ଆର୍ଲି ବି ଡିଟେକ୍ଟ କରିବେ। ଆପଣ ଡାଇବେଟିସ୍ କେମିତି ଡିଟେକ୍ଟ କରିବେ କୁହନ୍ତୁ, କେମିତି ଡିଟେକ୍ଟ କରିବେ? ସବୁଦିନ ବ୍ଲଡ଼୍ ନେବେ? ବ୍ଲଡ଼୍ ଯଦି ନେବେ ଆପଣଙ୍କ ଯେଉଁ ସବୁ ରିଲେସନ୍ ଥିବେ କହିବେ ପାଗଳ ନାହିଁ, ପାଗଳ ହେଇଗଲା, କିଛି ଉପାୟ ନାହିଁ। ଆଜିକାଲି ସାଇନ୍ସରେ ଡାଇବେଟିସ୍ ପ୍ରିଭେନ୍ସନ୍ ପାଇଁ ଉପାୟ ନାହିଁ, ଡାଇବେଟିସ୍ ଆର୍ଲି ଡିଟେକ୍ସନ୍ ପାଇଁ ଉପାୟ ନାହିଁ, ଟ୍ରିଟମେଣ୍ଟ ଅଛି କିନ୍ତୁ ଟ୍ରିଟମେଣ୍ଟ ସିରିୟସ୍ଲି ନେବା ପଡ଼ିବ। ବିପି ସେ କଥା, କିନ୍ତୁ କ୍ୟାନ୍ସର 60-60-60 ବଢ଼ିଆ ଡିଜିଜ୍। ଆପଣ ଯଦି ସିନ୍ସିୟର୍ଲି ଶୁଣିବେ ଏସବୁ ମେସେଜ୍ ଆପଣମାନଙ୍କଠୁ ଆମମାନଙ୍କଠୁ, ଏଥିରେ ନିଶ୍ଚୟ ଫାଇଦା ହେବ। ଗୋଟିଏ କଥା ମନରେ ଗୋଟିଏ ଆଶଙ୍କା ଅଛି ଯେ କିଛି ଲୋକ କୁହନ୍ତି ବ୍ଲଡ଼୍ କ୍ୟାନ୍ସର୍ ହେଇଗଲା, ବୋନ୍ କ୍ୟାନ୍ସର୍ ହେଇଗଲା, ସେ ସମୟରେ ବୋଧ ହୁଏ ଆଉ ଫାଇଟ୍ କରିବା ସ୍ଥିତି ରୋଗୀ ପାଖରେ ନ, ଏଇଟା ବିଲକୁଲ ଠିକ୍ ନୁହେଁ। ବ୍ଲଡ଼୍ କ୍ୟାନ୍ସର୍ ଆପଣ ଜାଣି ଖୁସି ହେବେ, ବ୍ଲଡ଼୍ କ୍ୟାନ୍ସର୍ ବେଶୀ ପିଲାମାନଙ୍କୁ ହୁଏ, ବିଲୋ ଦି ଏଜ୍ ଅଫ୍ 16 ବ୍ଲଡ଼୍ କ୍ୟାନ୍ସର୍ କ୍ୟୁର୍ ରେଟ୍ କେତେ ଜାଣିଛନ୍ତି ଆପଣ? 80% 80-80% ପିଲାମାନଙ୍କ ବେଶୀ କ୍ୟୁର୍ ରେଟ୍। କିନ୍ତୁ ଆମେ ଯେଉଁ ଧାରଣା ଅଛି କ୍ୟାନ୍ସର୍ ଗୋଟେ ବଡ଼ ଭୟାନକ ଡିଜିଜ୍, କ୍ୟୁର୍ ହେବନି, ପ୍ରିଭେଣ୍ଟ ହେବନି, ଏଇଟା ଆମେ ବସ୍ ଏଇଟାକୁ କଥାକୁ ଖତମ କରିବାକୁ ପଡ଼ିବ ଯେ କ୍ୟାନ୍ସର୍ ଇଜ୍ ନଟ୍ ଦ୍ୟାଟ୍ ବ୍ୟାଡ୍ ଏ ଡିଜିଜ୍ ଯେଉଁଟା ଆମେ ଶୁଣୁଛେ। ସେଇଟା ଥିଲା ବୋଧେ ଆଗରୁ 50-60 ବର୍ଷ ପୂର୍ବରୁ, କାହିଁକି 60% ଆସିନି। ମୁଁ ଯେତେବେଳେ କଟକରେ ପଢ଼ୁଥିଲି ସେତେବେଳେ ଆମର ବିଗେଷ୍ଟ କଜ୍ ଅଫ୍ ଡେଥ୍ ୱାଜ୍ କଲରା। ଆପଣ କଲରା ଦେଖିଛନ୍ତି କେବେ? କଲରା ଦେଖିନଥିବେ, ଆପଣ ଶୁଣିବି ନଥିବେ କେବେ, ଏ ଯୋଗ ନାହିଁ। କାହିଁକି ନା ଆମ ଦେଶ ପ୍ରଗତି କଲାଣି, ଆମର କ୍ୟାନ୍ସର୍ ଇମ୍ପ୍ରୁଭମେଣ୍ଟ କଲାଣି, ତେଣୁ କଲରା ସମୟ ଖତମ ହେଇଗଲାଣି। ବର୍ତ୍ତମାନ ତାହେଲେ ଆମେ କେମିତି ଆମର କ'ଣ ଲାଇଫ୍ ଷ୍ଟାଇଲ୍ କେମିତି ହେବ? ତେଣୁ ଆମେ ବର୍ତ୍ତମାନ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ସଫର କରୁଛେ। ତେଣୁ ସବୁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଭିତରେ କ୍ୟାନ୍ସର୍ଟା ହେଉଛି ବେଷ୍ଟ ମ୍ୟାନେଜ୍ଡ, ବେଷ୍ଟ କ୍ୟୁର୍ଡ। ଏଇ ଜିନିଷରେ ଲୋକମାନେ କହିବା ଦରକାର, ଯେଉଁ ଲୋକମାନେ ହତାଶ ହେଇଯାଉଛି ନା କ୍ୟାନ୍ସର୍ କ୍ୟାନ୍ସର୍ ଗୋଟେ ଭୟାନକ ଡିଜିଜ୍, ନୋ ନୁହେଁ। ଆପଣ ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍, 70 ଜଣ ଲୋକ ବସିଛନ୍ତି, ସେମାନେ ସବୁ ଠିକ୍ ହେଇଗଲେ। ଆଉ ମୁଁ କହୁଛି, ମୁଁ ଗତ 50 ବର୍ଷ ଭିତରେ କୌଣସି ପଞ୍ଜାବର ଲୋକଙ୍କୁ ମୋ କ୍ୟାନ୍ସର୍ ଦେଖିନି। ଆଉ ମୁଁ ଆଉ ଗୋଟେ ଷ୍ଟୋରି ଯେଉଁ କହିଲି, ୱେନ୍ ମ୍ୟାକ୍ଲେନ୍, ତାର ଷ୍ଟୋରି ଆପଣ କହିବେ ତାକୁ ପଢ଼ିକିରି, ଯେ ଆମେରିକାରେ ଯେ ସିଗାରେଟ୍ ପିଉଥିଲା ଫିଲିପ୍ ମୋରିସ୍ କମ୍ପାନୀ, ଯେଉଁ ଇଏ ପାଇଁ ମାଲବୋରୋ ସିଗାରେଟ୍ ପାଇଁ, ତାର ନିଜର ହେଲା କ୍ୟାନ୍ସର୍। ସେ ଗଲା କୋର୍ଟକୁ, ଫିଲିପ୍ ମୋରିସ୍ ଓକିଲ ଗଲା, ଆମେ ତୁମକୁ ଆଡ଼ଭର୍ଟାଇଜମେଣ୍ଟ କରିବାର ରଖିଥିଲୁ, ସିଗାରେଟ୍ ପିଆ କ'ଣ ପଇସା ଦେଉଥିଲୁ ତାଦେ? ତାପରେ ସଡ଼ନ୍ଲି ଆମେରିକାରେ ଇନ୍ସିଡେଣ୍ଟସ୍ ଅଫ୍ କ୍ୟାନ୍ସର୍ କମିଗଲା। ତେଣୁ ସିଗାରେଟ୍ ସ୍ମୋକିଂ ମାନେ ପାନ ଖାଇବା ଇଜ୍ ୱାନ୍ ଅଫ୍ ଦି ମୋଷ୍ଟ ଡେଞ୍ଜରସ୍ ଥିଙ୍ଗ୍ ଫର୍ ତମାଖୁ, ଗୁଟ୍କା, ସିଗାରେଟ୍ ଖାଉନଥିବା ନେଉନଥିବା ଲୋକକୁ ବି କ୍ୟାନ୍ସର୍? ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ, ଏଇଟା ମୁଁ କହିବାକୁ ଚାହୁଁଥିଲି ଲେଷ୍ଟରେ। ଆପଣ ଦେଖନ୍ତୁ, ଆମେ ଏଠି ବସିଛେ ଭୁବନେଶ୍ୱରରେ ବା ଦିଲ୍ଲୀରେ, ପଲ୍ୟୁସନ୍ ବହୁତ ବେଶୀ ହେଉଛି। ପଲ୍ୟୁସନ୍ ମଧ୍ୟ ଗୋଟେ କଜ୍ ଅଫ୍ କ୍ୟାନ୍ସର୍, ଯେଉଁଟା ଆପଣ କିଛି କରିପାରିବେନି, ଯେଉଁଟା ନ କରିପାରିବା ତାକୁ କହିକି ଲାଭ କ'ଣ? ଯେଉଁଟା କରିପାରିବେ ସେଇଟା କରିବା। ଆପଣ ବିଲକୁଲ ଠିକ୍ କହିଲେ, ଯେ ତମ୍ବାଖୁ ପାନ ଖାଉନି ତାର ବି କ୍ୟାନ୍ସର୍ ହେଉଛି। ସପୋଜ୍ ଆପଣ ଦେଖନ୍ତୁ, ଆପଣ ଘରେ ଅଛନ୍ତି, ଆପଣଙ୍କ ଭାଇ ସିଗାରେଟ୍ ପିଉଛି, ଆପଣ ତ ପିଉନାହାନ୍ତି କିନ୍ତୁ ସେଇ ଘରେ ଆପଣ ଅଛନ୍ତି, ତେଣୁ ଆପଣଙ୍କ କ୍ୟାନ୍ସର୍ ହେବ। କାହିଁକି? ତାକୁ କହୁଛୁ ଆମେ ମାନେ ପ୍ୟାସିଭ୍ ସ୍ମୋକିଂ, ଇନ୍ଡାଇରେକ୍ଟ ସ୍ମୋକିଂ। ଭାଇ ଭାଇ ପିଉଛନ୍ତି, ସେଇଠି ତମ୍ବାଖୁ ସବୁ ବୁଲିଲା, ତେଣୁ ଆପଣ ବି ପିଇଲେ, ତେଣୁ ସେଇଟା ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଯେ ପଲ୍ୟୁସନ୍, ତେଣୁ ଅନ୍ୟ କାରଣ ବି ଅଛି, କିନ୍ତୁ 60% କାରଣ ହେଉଛି ତମ୍ବାଖୁ ଆଉ ଇନ୍ଫେକ୍ସନ୍। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ପ୍ରଫେସର ଜିକେ ରଥ, ଯିଏ ଜଣେ ଓଡ଼ିଆ ଅଭିଜ୍ଞ ଡାକ୍ତର, ପାଖାପାଖି 10,000 ରୋଗୀଙ୍କୁ ଯିଏ କ୍ୟାନ୍ସର୍ ମୁହଁରୁ ଫେରାଇ ଆଣିଛନ୍ତି, ରୋଗୀ ହିସାବରେ ନୁହେଁ ଜଣେ ଡାକ୍ତର ହିସାବରେ, ଆଜିକା ଦିନରେ ଆଧୁନିକ ମେଡ଼ିକାଲ ସାଇନ୍ସରେ କ୍ୟାନ୍ସରକୁ ପ୍ରତିହତ କରିଛନ୍ତି ଏବଂ ସମସ୍ତଙ୍କୁ ଏ ପ୍ରେରଣା ଦେଉଛନ୍ତି ଯେ କ୍ୟାନ୍ସରକୁ ଭୟ କରିବା ଦରକାର ନାହିଁ, କ୍ୟାନ୍ସର ସହିତ ଲଢ଼ିବା ସମ୍ଭବପର ଏବଂ ରୋଗମୁକ୍ତ ହେବା ମଧ୍ୟ ସମ୍ଭବପର। କ୍ୟାମେରା ପର୍ସନ୍ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନା, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।